ଭୂତପୁର ଜଙ୍ଗଲରେ ଚଢ଼େଇ ଭୂତମାନଙ୍କର ରାଜୁତି ଥାଏ, ତେଣୁ ଜଙ୍ଗଲର ଅନ୍ୟ ଚଢ଼େଇମାନେ ରାତି ହେଲେ ବସାରୁ ବାହାରୁ ନଥିଲେ। ସେହି ଜଙ୍ଗଲରେ କାଳୀ ତାର ପୁଅ ସହ ରହୁଥାଏ। ପୁଅ ଜଗୁ, ତୁ ରାତି ହେଲେ କୁଆଡ଼େ ଯିବୁନି? ଆଉ ଯଦି ମୁଁ କୁଆଡ଼େ ଯାଇଥିବି ଆଉ ନ ଆସିଲି, ତାହେଲେ ତୁ ଏ ଘରର ଦୁଆର ଝରକା ଦେଇ ଭିତରେ ରହିବୁ, ଆଉ ଯିଏ ଯେତେ ଡାକିଲେ ବି ମୋଟେ କବାଟ ଖୋଲିବୁନି, ବୁଝିଲୁ? ମା, କିନ୍ତୁ କାହିଁକି ଆମର ଏଠି ତ କେହି ଶିକାରୀ ଚଢ଼େଇମାନେ ନାହାନ୍ତି, ତାହେଲେ ଭୟ କାହାକୁ ଯେ ତୁମେ ମତେ ଏ କଥା କହୁଛ? ପୁଅ, ଏ ଜଙ୍ଗଲରେ ଭୂତମାନଙ୍କର ମାୟା ରହିଛି, ସେମାନେ ରାତିରେ ନା ଏ ଜଙ୍ଗଲରେ ବୁଲନ୍ତି, ବୁଝିଲୁ? ଆଉ ସେ ଯାହାକୁ ଦେଖନ୍ତି ତାକୁ ମାରି ଦିଅନ୍ତି। ଜଗୁ ଏ କଥା ଶୁଣି ଡରିଗଲା ଏବଂ କହିଲା, ମା, ତମେ ଏ କଥା କହି ମତେ ଡରେଇ ଦେଲ। ସେମାନେ ଏମିତି କଥା ହେଉଥାନ୍ତି, ହଠାତ୍ ଜଗୁର ସାଙ୍ଗ ତାଙ୍କ ଘରକୁ ଆସିଲା। ସେ ବହୁତ ଡରି ଯାଇଥିଲା। ଆରେ ଟୁନା, କଣ ହେଲା ତୋର? ତୁ ଏମିତି ରାତିରେ ଏଠାକୁ ଆସିଲୁ ଯେ? ମୋ ପଛରେ ଭୂତ ଚଢ଼େଇମାନେ ବୁଡ଼ିଛନ୍ତି, ମତେ ରକ୍ଷା କର। ଏହା ପରେ କାଳୀ ସଙ୍ଗେ ସଙ୍ଗେ ଘରର ଦୁଆର ବନ୍ଦ କରିଦେଲା। ଟୁନା, ତୁ ଆସିଲୁ ଯେ? ତୋ ପଛରେ ତ ଭୂତମାନେ ଆସୁଥିବେ, ସେମାନେ ଆସିଲେ ତ ଆମକୁ ମାରିଦେବେ। ହଠାତ୍ ସେମାନେ ତାଙ୍କ ଝରକା ଫାଙ୍କରେ ଦେଖିଲେ ଦୁଇଟି ଭୂତ ଟୁନାକୁ ଖୋଜୁଛନ୍ତି। ଏଇମାନେ ହିଁ ମତେ ଖୋଜୁଥିଲେ। ହେ ଭଗବାନ, ତାଙ୍କ ନଜର ଆମ ଉପରେ ନ ପଡୁ, କିଛି ହବନି, ପାଟି ନ କରି ବସ। ଏହା ପରେ ସେମାନେ ଚୁପ୍ ରହି ସେମାନଙ୍କୁ ଦେଖିଲେ। ଆରେ, ସେ ଚଢ଼େଇ କୁଆଡେ ଗଲା? ଏବେ ତ ଇଆଡେ ଆସିଲା। ଓହୋ, ସେ ଯଦି ଇଆଡେ ଆସିଲା ତାହେଲେ ଗଲା କୁଆଡେ? ଆରେ, ମତେ ଲାଗୁଛି ସେ ସେଠି ଥିବା ଘର ଭିତରେ ଲୁଚି ଗଲା। ହଁ ହଁ, ମତେ ବି ସେଇଆ ଲାଗୁଛି। ଚାଲ ସେ ଘରକୁ ଯିବା, ଆଉ ସବୁ ଚଢ଼େଇ ମାନଙ୍କୁ ଧରି ନେଇଯିବା। ମୂର୍ଖ, ସେମାନେ ପୁରା କବାଟ ବନ୍ଦ କରିଥିବେ, ତୁ ଗୋଟେ କାମ କର। ଏହା ପରେ ଭୂତିଆ ଶାଗୁଣା ମିଠୁ ଭୂତ କାନରେ କିଛି କହିଲା। ଠିକ ଅଛି, ମୁଁ ତାହା ହିଁ କରୁଛି। ଏମିତି କହି ମିଠୁ ଭୂତ ସେଠୁ ଚାଲିଗଲା ଏବଂ ଭୂତିଆ ଶାଗୁଣା ସେଇଠି ଲୁଚି ଆସି କାଳୀର ଘର ଉପରେ ବସିଲା। ମା, ଦେଖ, ସେ ଭୂତମାନେ ଚାଲିଗଲେ। ମା ମା, ଟିକେ କବାଟ ଖୋଲ, ଭାରି ଜୋରରେ ଗରମ ଲାଗୁଛି। ରୁହ, ପାଟି କରନି, ସେ ଭୂତମାନେ ପୁଣି ଆସିଯିବେ। ଆରେ ଜଗୁ, ସେମାନେ ଗଲେ ହେରି, ଭାରି ଗରମ ବି ଲାଗୁଛି, ଚାଲ ଟିକେ କବାଟ ଖୋଲି ବାହାରକୁ ଯିବା। ଠିକ ଅଛି, ଯାଅ, ଏଇ ଦୁଆର ମୁହଁରେ ହିଁ ଠିଆ ହେବ। ଏହା ପରେ ସେମାନେ ଦୁଆର ଖୋଲି ବାହାରକୁ ଆସିଲେ। ହଠାତ୍ ଭୂତିଆ ଶାଗୁଣା ସେମାନଙ୍କୁ ଧରି ଉଡିଗଲା। ମା ମା, ଆମକୁ ବଞ୍ଚାଅ ମା। ହେ ଭଗବାନ, ଏ କଣ ହେଇଗଲା? ମୋ ପୁଅକୁ ଭୂତ ନେଇଗଲା, ଏବେ ମୁଁ କଣ କରିବି? ମୁଁ ତା ପଛରେ ଗଲେ ସେ ଭୂତମାନେ ତ ମତେ ବି ନେଇଯିବେ। ହା ହା ହା, ଏକାଥରକେ ଦୁଇଟି ଚଢ଼େଇ ପିଲା, ଏଥର ଆମ ମେଳା ଜମିଯିବ। କିଛି ସମୟ ପରେ ଭୂତିଆ ଶାଗୁଣା ସେମାନଙ୍କୁ ନେଇ ଗୋଟିଏ ପିଞ୍ଜରାରେ ବନ୍ଦୀ କରିଦେଲା। ତୁମେ ମାନେ ଏଇଠି ଥାଅ, ଆଉ ଦୁଇ ଦିନ ପରେ ମରିବ। ହା ହା ହା, ଏମିତି କହି ଶାଗୁଣା ସେଠୁ ଚାଲିଗଲା। ଆରେ ଟୁନା, ମରିବା ପାଇଁ ରେଡି ହେଇଯା, ଆଉ ଦୁଇ ଦିନ ପରେ ମରିବାରେ। ଚୁପ୍ବେ, ଆମ ପାଖରେ ଦୁଇ ଦିନ ଅଛି, ବୁଝିଲୁ? ତା ଭିତରେ ଏଠୁ କେମିତି ଖସିବା ତା ବ୍ୟବସ୍ଥା ମୁଁ କରୁଛି। ଆରେ, ଏଇ ଗୁମ୍ଫା ତ ଏତେ ଭୟଙ୍କର ହେଇଛି ଯେ ସିଏ ଆମକୁ ନ ମାରିଲେ ବି ଆମେ ଏଇଠି ଭୟରେ ମରିଯିବା। ତୁ ମରେ, ମୁଁ ଏଠୁ ଖସିଯିବି। ଆଚ୍ଛା, ଏବେ ଶୋଇପଡ଼। ଏମିତି କହି ଟୁନା ଶୋଇପଡ଼ିଲା, ହେଲେ ଜଗୁକୁ ନିଦ ନାହିଁ। କିଛି ସମୟ ପରେ ଭୂତିଆ ଶାଗୁଣା ଆସି ସେଠି ପହଞ୍ଚିଲା। ଏ ଚଢ଼େଇମାନେ, ନିଅ ଏ ଦାନା ଖାଇଦିଅ, ଆଉ ଦୁଇ ଦିନ ନୁହେଁ, କାଲି ତୁମେ ମରିବ। ଏହା ପରେ ସେ ସେଠୁ ଚାଲିଗଲା। ଟୁନା, ଟୁନା ଉଠ, କଣ ହେଲା, କାହିଁକି ଡାକିଲୁ? ସେ ଭୂତ କହିକି ଗଲା ଆମେ କାଲି ମରିବା, ବୁଝିଲୁ? ଏମିତି କଥା କହିଲା ନାହିଁ। ହଉ, ଗୋଟେ କାମ କର, ମୋ ମୁହଁକୁ ମାର, ମାରି ମାରି ମୁହଁ ଫଟେଇ ଦେ। ଆରେ, ଏମିତି କଣ କହୁଛୁ, ପାଗଳ ନା କଣ? ମୁଁ କାହିଁକି ତତେ ମାରିବି? ମାର କହୁଛି ପରା, କିଛି ସମୟ ପରେ ତୁ ସବୁ ଜାଣିପାରିବୁ। ହଉ, ମାରୁଛି। ଏମିତି କହି ଜଗୁ ଟୁନାକୁ ମାରିବାକୁ ଲାଗିଲା ଓ ମାରି ମାରି ମୁହଁ ପଟେଇ ଦେଲା। ହଉ, ଏବେ ମୋ କାମ ସରିଲା, ଏବେ ତୋ କାମ। ଏହା ପରେ ଟୁନା ଜଗୁକୁ ମାରି ଜଗୁର ମୁହଁ ପଟେଇ ଦେଲା। ଇଲୋ ବୋଉଲ, ଇଏ କଣ କଲୁ, ଦେଖିଲୁ କେତେ ରକ୍ତ ବାହାରିଲା? ଚୁପ୍, ପାଟି ନ କରି ଏଠି ମଲା ପରି ପଡି ରହ, ମୁଁ ଯେତେବେଳେ କହିବି ସେତେବେଳେ ଉଠିକି ଉଡିଯିବୁ। କଣ ତୁ କହୁ?
କିଛି ଜାଣି ପାରୁନି। ଏହା ପରେ ସେମାନେ ମିଛ ଅଭିନୟ କରି ଶୋଇ ଗଲେ। ଏଥର ଆମ ମେଳା ଜମିବ ବୁଝିଲୁ। ହେଲେ କାହିଁକି କଣ ହେଲା କି? ସାଗୁଣା ସବୁ କଥା କହିଲା। ଆରେ ବା ଏମିତି କଥା ନାହିଁ। ହଉ ତୁ ଏଇଠି ଥା, ମୁଁ ଯାଇ ତାଙ୍କୁ ଦେଖି ଆସୁଛି। ହଉ ଯା, ଜଲ୍ଦି ଆସିବୁ। ଏହା ପରେ ମିଠୁ ଭୂତ ସେଠୁ ଚାଲି ଆସିଲା। ସେଠି ପହଞ୍ଚି ଦେଖିଲା ଦୁଇ ଜଣେଇ ମରି ଯାଇଛନ୍ତି। ଆରେ ଇଏ କଣ ହେଇଗଲା? ଏମାନେ ତ ନିଜ ନିଜ ଭିତରେ ମାରପିଟି ହେଇ ମରିଗଲେ। ଯାଉଛି ଏ ପିଞ୍ଜରାରୁ କାଢ଼ିଦେବି, ନହେଲେ ଏ ପିଞ୍ଜରା ଗନ୍ଧ ହେବ। ଏହା ପରେ ମିଠୁ ଭୂତ ସେମାନଙ୍କୁ ପିଞ୍ଜରାରୁ କାଢ଼ିଦେଇ ସେଠୁ ଚାଲିଗଲା। ଜଗୁ ଚାଲ ପଳେଇବା, ଚାଲ ଚାଲ। ଏହା ପରେ ସେମାନେ ସେଠୁ ଲୁଚି ଚାଲି ଆସିଲେ। ଏପଟେ ଭୂତିଆ ଶାଗୁଣା ସବୁ କଥା ଶୁଣି ଗୁମ୍ଫା ଭିତରକୁ ଆସିଲା। ସେଠି ସେମାନଙ୍କୁ ନ ପାଇ ବ୍ୟସ୍ତ ହୋଇ ପଡିଲା। ଆରେ ଏବେ ତ ସେମାନେ ଏଇଠି ମରି ପଡିଥିଲେ, ଗଲେ କୁଆଡେ? ମୂର୍ଖ, ତତେ ସେମାନେ ଠକି ଦେଇ ଚାଲିଗଲେ। ମୋତେ କ୍ଷମା କର, ସେ ଦୁଷ୍ଟ ମାନଙ୍କୁ ମୁଁ ଛାଡ଼ିବିନି। ଏପଟେ ସେମାନେ ଘରେ ପହଞ୍ଚି ସବୁ କଥା ମାଆକୁ କହିଲେ। ମା ସବୁ କଥା ଶୁଣି ଖୁସି ହେଲା ଓ କହିଲା, ମୁଁ ତ ଭାବିଥିଲି ତୁମମାନଙ୍କୁ ସେମାନେ ମାରିଦେବେ ବୋଲି। ମା, ତୁମର ଉପଯୁକ୍ତ ବୁଦ୍ଧି ଯୋଗୁଁ ଆମେ ମରଣ ମୁହଁରୁ ଫେରି ଆସିଲୁ। ଥରେ ଗୋଟିଏ ଶାଗୁଣା ଜଙ୍ଗଲରେ ବୁଲିବା ବେଳେ ଦେଖିଲା ଗୋଟିଏ ଜାଗାରେ ଜଣେ ଚଢେଇ ପାଚିଲା କଦଳୀ କରୁଛି। ଆରେ ଏଠି ତ ବହୁତ ପାଚିଲା କଦଳୀ ବିକ୍ରି ହଉଛି, ଯାଉଛି ଯିବି ଦିଟା କଦଳୀ କିଣିକି ଖାଇବି, ଆଉ ଗୋଟେ ପେଣ୍ଡା କଦଳୀ ଘରକୁ ନେବି। ଏହା ପରେ ଶାଗୁଣା କଦଳୀ ବିକ୍ରି କରୁଥିବା ଚଢେଇ ପାଖକୁ ଗଲା ଓ କହିଲା, ଆରେ ଭାଇ, ଇଏ କଦଳୀ କେତେ ଟଙ୍କା ଲେଖା? ମତେ ଦିଟା କଦଳୀ ଦେଲ ଖାଇବା। ନାଇଁ ଭାଇ ନାଇଁ, ଏ କଦଳୀ ବିକ୍ରି ପାଇଁ ନୁହେଁ, ଏ କଦଳୀଟା ଦୂର ଜଙ୍ଗଲର ରାଜାଙ୍କ ପାଖକୁ ଯିବ, ତାଙ୍କ ସୈନିକମାନେ ଆସୁଥିବେ ଏ କଦଳୀକୁ ନେବା ପାଇଁ। କଣ କହୁଛ ଭାଇ, ଏ କଦଳୀ ବିକ୍ରି ହେବନି? ମୁଁ ତ ବହୁତ ଆଶା ନେଇ ଆସିଛି, ମତେ ଦିଟା କଦଳୀ ଖାଇବାକୁ ଦିଅ, ଏ କଦଳୀ ଦେଖି ମୋ ପାଟିରୁ ଲାଳ ବୋହିଲାଣି। ଆରେ ଭାଇ, ଇଏ ରାଜାଙ୍କର, ଏଥିରୁ କଣ ଦେଇ ହବ? ତୁମର ଯଦି କଦଳୀ ଖାଇବାକୁ ଏତେ ଇଚ୍ଛା, ତାହେଲେ ଗୋଟେ କଦଳୀ ଗଛ ଲଗେଇ ଦିଅ, ଯେତେବେଳେ ଗଛରେ କଦଳୀ ଫଳିବ ସେତେବେଳେ ମନ ଭରି କଦଳୀ ଖାଇବ। ଭାଇ, ତୁମେ ଯେତେ ପଇସା କହିବ ମୁଁ ଦେବି, ହେଲେ ମତେ ମାତ୍ର ଦିଟା କଦଳୀ ଖାଇବାକୁ ଦିଅ। ତାପରେ ବି ତୁମ ପାଖରେ ତ ବହୁତ କଦଳୀ ଅଛି, ସେଥିରୁ ଦିଟା କମିଗଲେ ରାଜା କଣ ଜାଣିପାରିବେ? ଶାଗୁଣାର ଏମିତି କଥା ଶୁଣି ଚଢେଇ ମନରେ ଲୋଭ ଆସିଲା ଓ ସେ ଶାଗୁଣା ଠାରୁ ପଇସା ନେଇ ତାକୁ ଦୁଇଟି କଦଳୀ ଦେଲା। ଧନ୍ୟବାଦ ଭାଇ, ଧନ୍ୟବାଦ, ତୁମେ ମତେ କଦଳୀ ଦେଇଥିବାରୁ। ଏହାପରେ ଶାଗୁଣା ସେ କଦଳୀକୁ ଖାଇଲା। କଦଳୀ ତାକୁ ଏତେ ସ୍ୱାଦିଷ୍ଟ ଲାଗିଲା ଯେ ତାର ଆହୁରି କଦଳୀ ଖାଇବାକୁ ଇଚ୍ଛା ହେଲା। ଭାଇ, ମତେ ଗୋଟେ ପେଣ୍ଡା କଦଳୀ ଦେଲେ ଭଲ ହୁଅନ୍ତାନି? ଯାଉଛୁ ନା ଦେଖିବୁ ଏଇନେ, ରାଜାଙ୍କୁ ଯାଇ ଖବର ଦେବି। ଏମିତି କହି ନୀଳ ଚଢେଇ ଶାଗୁଣାକୁ ବହୁତ ଗାଳି କଲା। ଗାଳି ଶୁଣି ଶାଗୁଣାଟି ସେଠୁ ଚାଲି ଆସିଲା। ମତେ ଯେମିତି ବି ହେଉ ଗୋଟେ କଦଳୀ ଗଛ ଲଗେଇବାକୁ ପଡିବ। ଏମିତି କହି ଶାଗୁଣାଟି ଘରକୁ ଫେରିଲା। ସେଦିନ ରାତି ହେଲା, ଶାଗୁଣା ନିଦରେ ଶୋଇଥାଏ। ସେ ସ୍ୱପ୍ନରେ ଦେଖିଲା ତା କଦଳୀ ବାଡ଼ିରୁ ଚିଲ କଦଳୀ ଚୋରି କରୁଛି। ଦୁଷ୍ଟ ଚିଲ, ତୋର ତ ସାହସ କମ୍ ନୁହେଁ, ତୁ ମୋ ବାଡ଼ିରୁ କଦଳୀ ଚୋରି କରୁଛୁ, ଛାଡ଼ିବିନି ତତେ। ଠେଙ୍ଗା ଠେଙ୍ଗା କୁଆଡେ ଗଲା? ହଠାତ୍ ତାର ନିଦ ଭାଙ୍ଗିଲା। ଆରେ ଆରେ, ଇଏ କଣ? ଏବେ ତ ରାତି ହେଇଛି, ଆଉ ମୁଁ ସ୍ୱପ୍ନ ଦେଖି ଏମିତି ହଉଛି? ଏ କଦଳୀ ଖାଇବାର ନିଶା ସକାଶ ଏମିତି ହେଲା ବୋଧେ। ଏହା ପରେ ସେ ପୁଣି ଥରେ ଶୋଇଗଲା। ପରଦିନ ସକାଳୁ ସେ କଦଳୀ ଗଛ ଖୋଜିବାକୁ ଦୂର ଜଙ୍ଗଲକୁ ଗଲା। ଆରେ ମୁଁ ତ ବହୁତ ବାଟ ବୁଲିଲାଣି, ହେଲେ କାଇଁ କୋଉଠି ତ ମତେ କଦଳୀ ଗଛ ମିଳିଲା ନାହିଁ, ଏବେ ମୁଁ କଣ କରିବି? ଏମିତି କହି ସେ ଆଗକୁ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ସେ ଗୋଟିଏ ହାତୀକୁ ଦେଖିଲା। ହାତୀ ଭାଇ, ହାତୀ ଭାଇ, ତୁମ ଜଙ୍ଗଲରେ କଦଳୀ ଗଛ କୋଉଠି ମିଳିବ? ଆରେ ଶାଗୁଣା, କଦଳୀ ଗଛ ତୋର କଣ ହେବ, ତୁ ତ ଗୋଟେ ଚଢେଇ। ହାତୀ ଭାଇ, ମୋର କଦଳୀ ଖାଇବାକୁ ଭାରି ଇଚ୍ଛା, ହେଲେ ଆମ ଜଙ୍ଗଲରେ କୌଣସି ଜାଗାରେ କଦଳୀ ଗଛ ନାହିଁ, ତେଣୁ ମୁଁ ଭାବିଛି ଆମ ଜଙ୍ଗଲରେ କଦଳୀ ଗଛ ଲଗେଇବି, ଆଉ ତାଙ୍କୁ ସମସ୍ତଙ୍କୁ ଖୁଆଇବି। ଇଏ ତ ବହୁତ ଭଲ କଥା, ଠିକ ଅଛି, ତୁ ଯା, ଏଇ ଆଗକୁ ଗଲେ ତତେ କଦଳୀ ଗଛ ମିଳିଯିବ। ଏହାପରେ ଶାଗୁଣା ଖୁସି ହୋଇ କଦଳୀ ଗଛ ଆଣିବାକୁ ଗଲା ଓ ସେଠୁ କଦଳୀ ଗଛ ନେଇ ଆସିଲା। ଯା ହେଉ,
ଏବେ ମୁଁ ଏ ଗଛ ଲଗେଇବି ଆଉ କଦଳୀ ଫଳିଲେ ମନ ଭରି ଖାଇବି। କିଛି ସମୟ ପରେ ଶାଗୁଣା ଗଛଟିକୁ ନେଇ ଗୋଟିଏ ଜାଗାରେ ଲଗେଇଦେଲା ଓ ସେଥିରେ ପାଣି ଦେଲା। ମାଂସ ଖାଉଥିବା ଚଢ଼େଇ କଦଳୀ ଗଛ ଲଗଉଛି। ଏହା ଭିତରେ କିଛି ଦିନ ବିତିଗଲା ଓ କଦଳୀ ଗଛ ବଡ଼ ହୋଇ ସେଥିରେ କଦଳୀ ଫଳିଲା। ଆରେ ମୋ କଦଳୀ ଗଛରେ କଦଳୀ ଫଳ ପାଚିବାକୁ ଲାଗିଲାଣି, କାଲିକି ଇଏ ପୁରା ପାଚିଯିବ। କିଛି ସମୟ ପରେ ଚିଲ ସେହି ରାସ୍ତାରେ ଯାଉଥାଏ, ସେ ସେହି କଦଳୀ ଗଛକୁ ଦେଖି ସେଠି ରହିଲା। ଆରେ ବା, ଏ ଶାଗୁଣାର କଦଳୀ ଗଛରେ ତ କଦଳୀ ଫଳ ପାଚି ଯାଇଛି, ଏଠି ତ କେହି ନାହାନ୍ତି, ଯାଉଛି ଗୋଟେ କଦଳୀ ଖାଇଦେବି। ଏହାପରେ ଚିଲ ସେହି କଦଳୀ ପେଣ୍ଡାରୁ ଗୋଟିଏ କଦଳୀ ଆଣି ତାକୁ ଖାଇଲା, ହେଲେ ସେହି କଦଳୀଟି ଟିକେ କଷାଳିଆ ଲାଗିଲା। ଆରେ ଇଏ କଦଳୀ ତ ଭଲ ଭାବେ ପାଚିନି, କାଲିକି ଇଏ ପାଚିଯିବ, କାଲି ସକାଳୁ ଆସିକି ମୁଁ ଏ କଦଳୀ ଖାଇନେବି। ଏମିତି କହି ଚିଲ ସେଠୁ ଚାଲିଗଲା। ଏମିତି ସେ ଦିନ କଟିଲା। ଯାଉଛି ଯିବି, ଆଜି ସେ କଦଳୀ ପାଚି ଯାଇଥିବ, ତାକୁ ଘରକୁ ନେଇ ଆସିବି। ଏହାପରେ ଶାଗୁଣା କଦଳୀ ଗଛ ଆଡ଼କୁ ଗଲା, ଏପଟେ ଚିଲ ଆସି କଦଳୀ ଖାଉଥାଏ। ଆରେ ବା, ଇଏ କଦଳୀ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ହଠାତ୍ ଶାଗୁଣା ଆସି ସେଠି ପହଞ୍ଚିଲା ଓ ଦେଖିଲା ଚିଲ ତାର କଦଳୀ ଖାଉଛି। ଶାଗୁଣା ରାଗିଗଲା। ଏ ଦୁଷ୍ଟ ଚିଲ, ତୋର ତ ଭାରି ସାହସ, ତୁ ଆସି ମୋ କଦଳୀ ଗଛରୁ କଦଳୀ ଖାଉଛୁ। ଚିଲ ଶାଗୁଣାକୁ ଦେଖି ଡରିଗଲା। ଏବେ ମୁଁ କଣ କରିବି, ଏ ଶାଗୁଣା ତ ମୋତେ ମାରିଦବ, ଯାଉଛି ଏକୁ ମିଛ କହି ଏଠୁ ଖସିଯିବି। ଶାଗୁଣା ଭାଇ, ଶାଗୁଣା ଭାଇ, ତୁମେ ରାଗନି, ମୁଁ ତ ତୁମ କଦଳୀ ଗଛକୁ ଜଗୁଥିଲି, ହେଲେ କଦଳୀ ପାଚି ଯାଇଥିବାରୁ ଗୋଟେ କଦଳୀ ଗଳି ପଡ଼ିଲା, ଆଉ ମୁଁ ତାକୁ ଖାଇଦେଲି, ଏଥର ତ ତୁମେ ଆସିଗଲ, ମୁଁ ଏବେ ଯାଉଛି। ଚିଲର ଏମିତି କଥା ଶୁଣି ଶାଗୁଣା ଶାନ୍ତ ହେଲା ଓ କହିଲା, ଏମିତି କଥା, ହଉ ଠିକ୍ ଅଛି, ଏ କଦଳୀ ତ ମୁଁ ଏବେ ଘରକୁ ନେଇଯିବି, ତତେ ଆଉ କାଲିଠୁ ଜଗିବାକୁ ପଡ଼ିବ ନାହିଁ। ଏହାପରେ ଶାଗୁଣା କଦଳୀ ନେଇ ସେଠୁ ଚାଲିଗଲା। ବାପରେ, ବଞ୍ଚିଗଲି, ନହେଲେ ଶାଗୁଣା ମୋତେ ମାରି ଦେଇଥାନ୍ତା। ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରୀକୁ ସବସ୍କ୍ରାଇବ୍ କରନ୍ତୁ।